ମ୍ୟାଡ଼ାମ ଜାଣିବାକୁ ଚାହିଁବି ଯେ ନର୍ମାଲ ଆମେ ଶୀତ ମାନେ ପିଲାଙ୍କୁ ଯଦି ଗାଧାନ୍ତି ଶୀତ ଦିନେ ଯେହେତୁ ଟିକେ ଥଣ୍ଡା ଛୁଆଙ୍କୁ ମାନେ ସହିବାର ଶକ୍ତି ସେମାନଙ୍କର ନଥାଏ ତ ପିଲାଙ୍କୁ ଆମେ ନିୟମିତ କେତେ ଦିନ ବ୍ୟବଧାନରେ ଗାଧେଇବା ଉଚିତ ଶୀତ ଦିନେ? ଶୁଣନ୍ତୁ, ଗାଧେଇବାଟା ଆମେ ନିଜ ଦେହକୁ କ୍ଲିନ୍ କରିବା ପାଇଁ ଗାଧୋଉ, ତ ଗାଧେଇବାରେ ପାଣିରେ କିଛି ଭାଇରସ୍ ନଥାଏ। ଭାଇରସ୍ ଯାହା ବି ଇନଫେକ୍ସନ୍ ଆସେ ସେଇଟା ଏୟାର୍ ଡ୍ରପ୍ ଡ୍ରପ୍ଲେଟ୍ ତ ପବନରେ ଆସେ, ପାଣି ସାଙ୍ଗେ କୌଣସି ସମ୍ପର୍କ ନାହିଁ। ତ ନଖ ଉଷୁମ ପାଣିରେ, ଯେଉଁଟାକି ପିଲାମାନଙ୍କୁ କମ୍ଫର୍ଟେବୁଲ୍ ଟେମ୍ପରେଚର୍, ଉଷୁମ ପାଣିରେ ପିଲାଙ୍କୁ ଡେଲି ଗାଧେଇବା ଉଚିତ। ମାନେ ପ୍ରତିଦିନ ଆମେ ଗାଧେଇ ପିଲା କ୍ଲିନ୍ ରହିବେ, ପିଲାମାନଙ୍କ ଚର୍ମରୋଗ ଜନିତ ରୋଗରେ ସମସ୍ୟାରେ ପୀଡ଼ିତ। ମ୍ୟାଡ଼ାମ ଯେଉଁ ପିଲାଙ୍କୁ ଗାଧେଇବା କଥା ଆପଣ କହିଲେ, ଏଇ କେତେ ମାସରୁ କେତେ ମାସ ପିଲାଙ୍କ ପାଇଁ ଏଇଟା ପ୍ରଯୁଜ୍ୟ? ମାନେ ଆମେ କହିପାରିବା ଯେ ତାଙ୍କୁ ଡେଲି ଗାଧେଇପାରିବା, ନିୟମିତ ଆମେ ଗାଧେଇପାରିବା? ନବଜାତ ଶିଶୁ ଯେପର୍ଯ୍ୟନ୍ତ ତାଙ୍କର ଅମ୍ବିଲିକାଲ କର୍ଡ଼, ଯେଉଁଟା ନାହି ପାଖରେ ଯେଉଁ କର୍ଡ଼ଟା ଥାଏ ସେଇଟା ପଡ଼ିଲା ପର୍ଯ୍ୟନ୍ତ ଆମେ କହୁଛୁ ଯେ ସ୍ପଞ୍ଜିଂ କରନ୍ତୁ, ନଖ ଉଷୁମ ପାଣିରେ ସ୍ପଞ୍ଜିଂ କରନ୍ତୁ। ଆଉ ୱାନ୍ସ ଅମ୍ବିଲିକାଲ କର୍ଡ଼ ପଡ଼ିଗଲା ପରେ ତାପରେ ଆମେ ଡେଲି ଉଷୁମ ପାଣିରେ ଡେଲି ଗାଧେଇବା ଉଚିତ।